ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଘର ଅଗଣା ମାଟି ତଳୁ ଦେଶୀ ମହୁଲି ମଦ ଜବତ। 2 ଦିନ ତଳେ ବହୁ ପରିମାଣର ମହୁଲ ଜବତ ହୋଇଥିବା ବେଳେ ପୋଲିସ ଘର ଅଗଣା ମାଟି ତଳୁ ମହୁଲି ମଦ ଜବତ କରିଥିବା ପୋଲିସ ସୂତ୍ରରୁ ପ୍ରକାଶ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ରେଙ୍ଗାଲି ଥାନା ଅନ୍ତର୍ଗତ ଅତାବିରା ଗ୍ରାମ ପଞ୍ଚାୟତର ଡଙ୍ଗୁଆପଡ଼ା ଗ୍ରାମରେ। ଡଙ୍ଗୁଆପଡ଼ାର ଯୁବକମାନେ ଜୀବର୍ଦ୍ଧନ କିଷାନଙ୍କ ଘରୁ 3 ବସ୍ତା ମଦ ଦେଖି ରେଙ୍ଗାଲି ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ରେଙ୍ଗାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାହା ଜବତ କରିଥିଲେ। ଲଖନପୁରରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।